ପ୍ରଭୁଙ୍କର ଏଠି ଆଉ ସେଠି ଦିଟା ରହିବାର କାରଣ ମାନେ କଣ? ହଁ ମାନେ ସେଇଟା ଫାଷ୍ଟ ତାଙ୍କେ ସ୍ଥାପିକି ପୂଜା କରିବା ଦେବତା ଆଜ୍ଞା ଆଙ୍କେ ସ୍ୱପ୍ନଦେଶ କି ଏଇଟା ସ୍ୱପ୍ନାକାରେ ଦୃଷ୍ଟି ଦେବାର ଆଙ୍କେ ଏଠି ପୂଜା ହଁ ଏଠି ପାତାଳ ପୂଜା ଗାଁରେ ଆଜ୍ଞା ସବୁ ଚାରି ଲୋକ ଯାଉଛନ୍ତି ଆଜ୍ଞା ଏବେ 300 ଘର ଯାଉ ଆଜ୍ଞା ଏ ଗାଁ ଥିଲା ଆହୁରି ଦୂର ଟିକେ ସିଆଡ଼େ ପାଣ୍ଡିଆ ପାଖାପାଖି ହଁ ସେଇଠୁ ଆଉ ଏଠିକି ଯୋଗାଯୋଗର ରାସ୍ତା କେମିତି କ'ଣ ପାଖାପାଖି କେମିତି ମାନେ ଜଣେ ବରହମପୁର ଆସିବ ଏଠି କୋଉ ବାଟ ଦେଇକି ଆସିବ ଆଜ୍ଞା ବରହମପୁର ଆସିବ ସିକିରି ଆଜ୍ଞା ସିକିରିକୁ ଆସିବ ସେଇଠି କାହା କରି ପଚାରିବ ଗୁପ୍ତେଶ୍ୱର ସେ ବାହାତି ଦେଖେଇବ ପୁରା ଏଇ ବାହାତି ସେଇଟା କଣ ଉପର ଗୁପ୍ତେଶ୍ୱର ଏଇଟା ତଳ ଗୁପ୍ତେଶ୍ୱର ତାଙ୍କେ ବୁଢା ମହାପୁରୁ ଆଙ୍କେ ଗୁପ୍ତେଶ୍ୱର ମୂଳ ଗୁପ୍ତେଶ୍ୱର ଆଚ୍ଛା ଆଉ ପ୍ରଭୁଙ୍କର ଅଲୌକିକ ବିଷୟରେ କିଛି ଘଟଣା ବିଷୟରେ କିଛି ଆଉ ପ୍ରଭୁଙ୍କର ଏମିତି ଯିଏ ଆସୁଛି ଆମ ସହ ତାଙ୍କେ ଯାହା ଭାବୁଛନ୍ତି କି ଯାହା କିଛି ଗୁହାରିଆ କରୁଛନ୍ତି ତା ଫଳ ପାଉଛନ୍ତି ଆଜ୍ଞା ଆଉ ପ୍ରଭୁଙ୍କର ପୂଜା ଭୋଗ ଭୋଗ କେମିତି କ'ଣ ହେଉଛି ଭୋଗ ଆଜ୍ଞା ସପରଭଳି ହେଉଛି ପାଞ୍ଚଳା ଚାଉଳ ଆଜ୍ଞା ଚନ୍ଦ୍ରଶିକରି ଭୋଗ ହେଉଛି ତିନି ବୁଡ଼ା ଚାଉଳ ଆଜ୍ଞା ଆଉ ତାକୁ ଧରି ଗୋଟେ ତିନି ବୁଡ଼ା ଚାଉଳ ରହିବି ଆଉ ପାଞ୍ଚଳା ଚାଉଳରୁ ଗୋଟେ ଡାଲି ଆଉ ଗୋଟେ ତରକାରୀ ଆଉ ଗୋଟେ ଆମ୍ବିଲ ଏଇଟା କ'ଣ ସବୁଦିନ ହେଉଛି ହଁ ସବୁଦିନ ଏଇଟା ନିତ୍ୟାନ୍ତ ଏଠି ଭୋଗ କ'ଣ ବାହାର ଭକ୍ତମାନେ ଆସିଲେ ମଧ୍ୟ ପାଇପାରୁଛନ୍ତି ଆଚ୍ଛା କେତେ କ'ଣ ଭୋଗ କିଛି ଦକ୍ଷିଣା ଅଛି ସେମିତି କିଛି ନାହିଁ ତମେ 100 ଦେଇପାରିବ 50 ଦେଇପାରିବ 10 ଦେଇପାରିବ 25 ଆଉ ଏଠି ପର୍ବପର୍ବାଣି କ'ଣ ହୁଏ ପ୍ରଭୁଙ୍କର ପ୍ରଭୁଙ୍କର ତ ମଙ୍ଗଳବାର ସୋମବାର ଚୈତ ମାସ ମଙ୍ଗଳବାର ଯାକ ପର୍ବ ଆଜ୍ଞା ଆଉ କାର୍ତ୍ତିକ ମାସ ସୋମବାର ଯାହା ପର୍ବ ମାଘ ମାସ ସୋମବାର ତ ପର୍ବ ଆଉ ଜାଗର ବୈଶାଖ ମାସ ସୋମବାର ତ ପର୍ବ ହେଉଛି ଆଉ ଜାଗର ରାତିରେ ଜାଗର ରାତିରେ ଜାଗର ତ ପୁରା ଆଖା ଗୋଲ ଧରିଛି ଲୋକ ଆଚ୍ଛା ପୂର୍ବଖଣ୍ଡ ରାଜା ସେ ବିରାଟ ରାଜା ପୂର୍ବଖଣ୍ଡ ରାଜା ପୂର୍ବଖଣ୍ଡ ରାଜ୍ୟ ବିରାଟ ରାଜା